ଗୋଟିଏ ଜଙ୍ଗଲରେ ମା ଶିଆଳଟିଏ ତା ଛୁଆ ସହିତ ରହୁଥିଲା। ସେଇ ଶିଆଳଟି ଅନ୍ୟ ଶିଆଳଙ୍କ ଭଳି ଚାଲାକ ନଥିଲା। ଶିଆଳର ଗୁମ୍ଫାକୁ ଲାଗି ଆଉ ଗୋଟାଏ ଗୁମ୍ଫାରେ ବାଘ ରହୁଥିଲା। ଦିନେ ଶିଆଳ ବାଘକୁ ଯାଇ କହିଲା, ବାଘ ମାମୁଁ, ଓ ବାଘ ମାମୁଁ, ଘରେ ଅଛ ନା ନାଇଁ? କିଏ କିଏ ସେ ଡାକୁଛି ମତେ? ଆରେ ମୁଁ ଡାକୁଛି ମାମୁଁ, ତମ ଭାଣିଜୀ। ଓ, ତୁ ମତେ ଡାକୁଥିଲୁ? ହଉ, କଣ ହେଲା କହ। ନାଇଁ ମୋ ମାମୁଁ, କଥା କଣ କି, ବହୁତ ଦିନ ହେଲା ଶିକାରରେ ଯାଇନି। ପାଖରେ ଖାଇବା ପାଇଁ ଯାହା ସଞ୍ଚୟ କରି ରଖିଥିଲି ସେତକ ବି କାଲିଠୁ ସରିଗଲାଣି। ଗୋଟିଏ ବୋଲି ଛୋଟିଆ ଛୁଆଟା ମୋର ଭୋକରେ ଡହଳ ବିକଳ ହେଲାଣି। ତ ମୁଁ କଣ କରିବି? ମୁଁ ତ ନିଜେ ଏ ବୟସରେ ଶିକାର କରିବାକୁ ଯାଇପାରୁନି। ଭୋକ ଉପାସରେ ଓଳିଏ ଦି ଓଳିଏ କାଟିବାକୁ ପଡୁଛି। ମୁଁ ଆଉ କଣ ତତେ ସାହାଯ୍ୟ କରିପାରିବି କହ? ନାଇଁ ବାଘ ମାମୁଁ, ମୁଁ ତୁମକୁ ଖାଇବାକୁ ଦବାକୁ କହୁନି। ତମେ ଯଦି ମୋର ଏଇ ଛୋଟ ଛୁଆଟାକୁ ତମ ପାଖରେ ରଖନ୍ତ, ତେବେ ମୁଁ ନିଶ୍ଚିନ୍ତରେ ଯାଇ ଶିକାର କରି ଆସନ୍ତି। ଓ, ଏହି କଥା? ହଉ ଠିକ ଅଛି, ତୁ ଶିକାର ପାଇଁ ଯା, ଆଉ ତୋ ପିଲା କଥା ଜମା ଚିନ୍ତା କରିବୁନି। ମୁଁ ଅଛି ମାନେ ତାର କିଛି ବି ଅସୁବିଧା ହବନି। ମୁଁ ଜାଣିଥିଲି ତମେ ମତେ କେବେ ବି ମନା କରିବନି। ହଉ, ମୁଁ ଏବେ ଶିକାରରେ ଯାଉଛି। ଏମିତି କିଛି ଦିନ ଚାଲିଲା। ସବୁଦିନ ମା ଶିଆଳ ତା ଛୁଆକୁ ବାଘ ପାଖରେ ଛାଡ଼ି ଦେଇ ଶିକାର କରିବାକୁ ଯାଉଥିଲା। ଆଉ ଶିକାର କରି ଆସି ବାଘଠାରୁ ତା ଛୁଆକୁ ନେଇ ଗୁମ୍ଫାକୁ ଫେରି ଯାଉଥିଲା। ଦିନକର କଥା, ସବୁଦିନ ଭଳି ମା ଶିଆଳ ତା ଛୁଆକୁ ବାଘ ପାଖରେ ଛାଡ଼ି ଶିକାର କରିବାକୁ ଗଲା। ବାଘ ଶିଆଳର ଛୁଆକୁ ଦେଖି ମନେ ମନେ ଭାବିଲା, ଓହୋ, ଏ ପେଟର ଭୋକ ମୁଁ ଆଉ ସମ୍ଭାଳି ପାରୁନି। ଏ ଶିଆଳ ଭାରି ଚାଲାକ, ନିଜ ଛୁଆକୁ ମୋ ପାଖରେ ଛାଡିକି ଯାଉଛି, ହେଲେ ହେଲେ ଶିକାରରୁ କାଣିଚାଏ ବି ମତେ ଦଉନି। ଏ ବୁଢା ବୟସରେ ମୁଁ ବି ଆଉ କଣ ଝାମ୍ପ ମାରି ଶିକାର କରିପାରିବି? ଓହୋ, ଭାରି ଭୋକ। ଆରେ, ଏ ଶିଆଳର ଛୁଆ ବି ତ ଭାରି ହୃଷ୍ଟପୃଷ୍ଟ ହେଇଛି। ୟାକୁ ଯାଉଛି ଖାଇଦେବି। ଆଖି ଆଗରେ ଶିକାର ଅଛି ଆଉ ମୁଁ ଭୋକରେ ଆଉଟ ପାଉଟ ହଉଛି। ବାଘ ମନେ ମନେ ଯାହା ବିଚାରିଲା ସତକୁ ସତ ସେଇଆ କଲା। ସେ ଶିଆଳର ଛୁଆକୁ ମାରି ଖାଇଦେଲା। କିଛି ସମୟ ପରେ ମା ଶିଆଳ ଆସି ତା ଛୁଆକୁ ନ ପାଇ ବାଘକୁ କହିଲା, ବାଘ ମାମୁଁ, ବାଘ ମାମୁଁ, ଓ ବାଘ ମାମୁଁ। ଆରେ କଣ ହେଲା? କାହିଁକି ଡାକୁଛ ମତେ? ବାଘ ମାମୁଁ, ମୋ ଛୁଆ କୋଉଠି ଅଛି? ଏଠି କୋଉଠି ଦେଖାଯାଉନି ତ। ଆରେ ତୋ ଛୁଆ କଥା ମୁଁ କେମିତି କହିବି ଯେ? ତୁ ଯେତେବେଳେ ଶିକାର ପାଇଁ ଗଲୁ ସେ ତ ତୋ ପଛେ ପଛେ ଯାଇଥିଲା। ମୁଁ ଭାବିଲି ସେ ବୋଧେ ଯାଇ ତୋ ପାଖରେ ହିଁ ଥିବ। ନାଇଁ ନାଇଁ ବାଘ ମାମୁଁ, ଏ ତମେ କଣ କହୁଛ? ମୁଁ ନିଜେ ତାକୁ ଏଇଠି ତୁମ ପାଖରେ ଛାଡିକି ଯାଇଥିଲି, ସେ ମୋ ପଛରେ ଯାଇନି। ତା ମାନେ କଣ କହିବାକୁ ଚାହୁଁଛୁ ତୁ? ନାଇଁ ବାଘ ମାମୁଁ, ସେ କଥା ମୁଁ କହୁନି, ହେଲେ ମୋର ପୁରା ମନେ ଅଛି ଯେ ମୁଁ ମୋ ଛୁଆକୁ ତମ ପାଖରେ ହିଁ ଛାଡିକି ଯାଇଥିଲି। ମୁଁ ଏତେ କଥା ଜାଣିନି କି ତୋର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତୁ ଏବେ ଯା, ଯା ଏଠୁ, ମୋର ବହୁତ କାମ ଅଛି। ବାଘଠୁ ଏଭଳି କଥା ଶୁଣି ମା ଶିଆଳ ମନ ଦୁଃଖରେ କାନ୍ଦି କାନ୍ଦି ଗୁମ୍ଫାକୁ ଫେରୁଥିଲା। ହଠାତ୍ ବାଟରେ ତାର ଗୋଟାଏ ମାଙ୍କଡ଼ ଦେଖାହେଲା। ସେ ଶିଆଳକୁ କାନ୍ଦୁଥିବାର ଦେଖି ତା ପାଖକୁ ଯାଇ କହିଲା, ଆରେ ନାନୀ, କଣ ହେଇଛି କି? ଏମିତି କାନ୍ଦି କାନ୍ଦି କୁଆଡେ ଯାଉଛ? କୁଆଡେ ଆଉ ଯିବି ମୁଁ, ମୋର ସବୁ ସରିଗଲା। ମୋ ଛୁଆକୁ ମୁଁ କୋଉଠି ବି ପାଉନି, କୁଆଡେ ଚାଲି ଯାଇଛି କେଜାଣି। ଏତେ ଖୋଜିଲିଣି ହେଲେ କୋଉଠି ବି ପାଉନି। ତମେ ଯେତେ ଖୋଜିଲେ ବି ତମେ ଆଉ ତମ ଛୁଆକୁ ପାଇବନି। ମାନେ ଏ କଣ କହୁଛୁ ତୁ? ତୋ କଥା ମୁଁ କିଛି ବି ବୁଝିପାରିଲିନି। ଆରେ, ସେ ବାଘ ତମକୁ ବୋକା ବନେଇଛି, ବୁଝିଲ? ସେ ତମକୁ ମିଛ କହିଛି। ପ୍ରକୃତରେ ସେ ତମ ଛୁଆକୁ ଖାଇ ଦେଇଛି। ଏ କଣ, ଏ କଣ କହୁଛୁ ତୁ? ମୁଁ ସତ କହୁଛି। ସେ ବୁଢା ବାଘ ବହୁତ ଚାଲାକ। ସେ ତମ ଛୁଆକୁ ଖାଉଥିବା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ଏତେ ବିଶ୍ୱାସରେ ତା ପାଖରେ ମୋ ଛୁଆକୁ ଛାଡିକି ଯାଇଥିଲି, ହେଲେ ସେ ଶେଷରେ ମୋ ଛୁଆକୁ ଖାଇଦେଲା। ଦେଖ ନାନୀ, ଏଇଟା କାନ୍ଦିବାର ସମୟ ନୁହଁ। ଏଇଟା ସେ ବଦମାସ ବାଘକୁ ମାନେ ମଜା ଚଖେଇବାର ସମୟ। ତୁ ଠିକ କହିଛୁ। ଏବେ ସେ ବଦମାସ ବାଘକୁ ଉଚିତ ଶିକ୍ଷା ଦବାର ସମୟ ଆସି ସାରିଛି। ସେ ଯେମିତି ମୋ ଛୁଆକୁ ଖାଇଛି, ତାକୁ ୟାର ଫଳ ଭୋଗିବାକୁ ହିଁ ପଡିବ। ବାଘକୁ ଉଚିତ ଶିକ୍ଷା ଦବା ପାଇଁ ଦିନେ ମା ଶିଆଳ ଗୋଟାଏ ଠେକୁଆକୁ ଶିକାର କରି ସେଥିରେ ବିଷ ପୂରେଇ ଦେଲା ଆଉ ବାଘ ପାଖକୁ ନେଇକି ଗଲା। ବାଘ ମାମୁଁ, ଓ ବାଘ ମାମୁଁ, ଏଇ ଦେଖ ମୁଁ ତୁମ ପାଇଁ କଣ ନେଇକି ଆସିଛି। ଆରେ, ଏ କଣ? ଏଇଟା ତ ଗୋଟେ ମଲା ଠେକୁଆଟା। ହଁ, ଏଇଟା ମୁଁ ତୁମ ପାଇଁ ଶିକାର କରି ଆଣିଛି। ଏ ବୁଢା ବୟସରେ ଶିକାର ନ କରିପାରି ଖାଇବାରେ ବହୁତ ଅସୁବିଧା ହଉଛି ତୁମର। ଆଜି ମୁଁ ବହୁତ ତାଜା ତାଜା ଶିକାର କରିଥିଲି, ସେଥିପାଇଁ ଭାବିଲି ତମ ପାଇଁ ବି କିଛି ନେଇ ଆସିବି, ସେଥିପାଇଁ ନେଇ ଆସିଲି। ସତରେ ତୋର ମୋ ପାଇଁ ଏତେ ଚିନ୍ତା? ସତରେ ତୁ ବହୁତ ଭଲ। ଏତିକି କହି ବାଘ ଠେକୁଆଟାକୁ ଖାଇଦେଲା। ଆଉ ଯେମିତି ସେ ବିଷ ଦିଆ ଠେକୁଆ ବାଘର ପେଟ ଭିତରକୁ ଯାଇଛି, ବାଘ ବିଚରା ଯନ୍ତ୍ରଣାରେ ବହୁତ କଷ୍ଟ ପାଇଲା। ସେ ମା ଶିଆଳକୁ କହିଲା, ଇଏ ତୁ କଣ ଦେଇଦେଲୁ? ମୋର ମୁଣ୍ଡ ଆଉ ଆଖିରେ ଯନ୍ତ୍ରଣା ହଉଛି। ଆ ଆ! ଯେମିତି କର୍ମ ସେମିତି ଫଳ। ତୁ ମୋ ଛୁଆକୁ ଖାଇଦେଇ ମତେ ମିଛ କହିଥିଲୁ ନା? ଏବେ ତାର ଫଳ ଭୋଗ କର। ଏତିକି କହି ମା ଶିଆଳ ସେଠୁ ଚାଲିଗଲା ଆଉ ବିଷାକ୍ତ ଠେକୁଆକୁ ଖାଇ ବାଘର ପ୍ରାଣ ଗଲା। ଏଥିରୁ ଆମେ କଣ ଶିଖିଲେ? କାହାକୁ ବିଶ୍ୱାସ କରିବାଟା ଠିକ୍, କିନ୍ତୁ ଅଧିକ ବିଶ୍ୱାସ କରିବାଟା ଆମକୁ ବେଳେବେଳେ ବିପଦ ମୁହଁକୁ ନେଇଯାଇଥାଏ।